ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଆ ଅର୍ଥ କ'ଣ? ଏ ଶରୀର ବିନଷ୍ଟ ହେଲେ ସୁଦ୍ଧା ଆତ୍ମାର ବିନାଶ ଘଟେ ନାହିଁ। ଶରୀରଧାରୀର ଯେପରି ବାଲ୍ୟ, ଯୌବନ, ଜରା, ଏହିପରି ମଧ୍ୟ ଆତ୍ମାର ଗତି। ଯେଉଁମାନେ ଜ୍ଞାନୀ, ସେମାନେ ଏଥିରେ ମୋହିତ ହୁଅନ୍ତି ନାହିଁ। ଭଗବାନ ଏଇଠି ଅର୍ଜୁନକୁ ବୁଝାଉଛନ୍ତି ଯେ ଆତ୍ମା ଅମର। ଆତ୍ମା କେବେ ମରେ ନାହିଁ କି ସେ କାହାକୁ ମାରେ ନାହିଁ। ତୁ କାହାକୁ ମାରିଲେ ତୋର ପାପ ହବ, ତୁ ଏଇଟା ଭାବେ ନା। ଆଉ ତୁ ଏ ଶରୀର, ତୁ ସିନା ଏ ଶରୀରକୁ ମାରିବୁ, କିନ୍ତୁ ଏ ଶରୀର ସିନା ମରିଯିବ, କିନ୍ତୁ ତୁ ତା ଭିତରେ ଯୋଉ ଆତ୍ମା ଅଛି, ସିଏ ମରିବ ନାହିଁ। ଏ ଶରୀର ବିନଷ୍ଟ ହେଲେ ସୁଦ୍ଧା ଆତ୍ମାର ବିନାଶ ଘଟେ ନାହିଁ। ଯେପରି ମାନେ ବାଲ୍ୟ, ଯୌବନ, ଜରା ଅବସ୍ଥା ଅଛି। ବାଲ୍ୟ ମାନେ ଛୋଟ ଆମେ ଅଛୁ, ତାପରେ ଯୌବନ ଅବସ୍ଥା ଆଇଲା, ତାପରେ ଜରା ମାନେ ମରଣ ଅବସ୍ଥା ଆଇଲା। ଯେମିତି ତିନି ପ୍ରକାର ଅଛି, ସେମିତି ଆତ୍ମାର ମଧ୍ୟ ଗତି ସେଇଆ। ସିଏ ବାଲ୍ୟ, ଯୌବନ ମାନେ ଏ ଆତ୍ମା ଏ ଘଟଟା ପୂରଣ ହେଇଗଲା, ଆତ୍ମା ଏ ଘଟ ଛାଡ଼ି ଆଉ ଗୋଟେ ଘଟକୁ ଯିବ। ଆମେ ସମସ୍ତେ ଲୀଳା ପାଇଁ ଆଇଛେ। ଆମେ ସମସ୍ତେ ଏଠି ନାଟକ କରୁଛେ। ଯେମିତି ନାଟକ ସରିଗଲା ପରେ, ନାଟକ କ'ଣ ସବୁବେଳେ ପାଇଁ କ'ଣ ହଉଛି? ଗୋଟେ ରାତି ପାଇଁ ହଉଛି। ଯାତ୍ରା ସରିଗଲା, ତାପରେ କିଏ କୁଆଡ଼େ ଚାଲିଲେ। ସେମିତି ଆମେ ମାନେ ଏଠି ସମସ୍ତେ ଯାତ୍ରା କରୁଛେ, ଭଗବାନଙ୍କ ନିର୍ଦ୍ଦେଶରେ ଯାତ୍ରା କରୁଛେ। ଯେତେବେଳେ ଆମର ରୋଲଟା ସରିଯିବ, ଆମେ ସେବେଳେ ଭଗବାନଙ୍କ ପାଖକୁ ଚାଲିଯିବା। ଆମେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଆମେ ସମସ୍ତେ ଭଗବାନଙ୍କ ପିଲା। ତେଣୁକରି ଆମେ ସବୁ ଚେଷ୍ଟା କରିବା, ଆମେ ଭଗବାନଙ୍କ ପାଖରେ ସବୁବେଳେ ରହିବା ପାଇଁ ଚେଷ୍ଟା କରିବା, ତାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବା ପାଇଁ ଚେଷ୍ଟା କରିବା। ଏଇ କଥା ଶ୍ରୀକୃଷ୍ଣ ବୁଝେଇଲେ ଅର୍ଜୁନକୁ। ଏ ଦେହ ବିନାଶେ ଆତ୍ମା ନାଶ, ଏହା ତୁ ନ ଭାବ ନରେଶ। ଶରୀର ଧାରୀରେ କୌମାର ଯୌବନ ଜରା ଯେ ପ୍ରକାର, ଜଣାଯାଏ ଯେ ଦେହ ଥିଲେ ଦେହାନ୍ତେ ଆତ୍ମା ଥାଏ ଭଲେ। ବିନାଶ ହୋଇଲେ ଏ ଦେହ, ଆତ୍ମାର ପାର୍ଥ ନାହିଁ କ୍ଷୟ। ଘଟ ବିନାଶେ ଘଟ କାଶ, ଯେପରି ନ ହୋଇ ଏ ବିନାଶ। ସଦା ଅସ୍ତିତ୍ୱ ତାର ଥାଇ, ତେଣୁ ଜ୍ଞାନୀ ଯେନ ଚିନ୍ତଇ। ଜ୍ଞାନୀମାନେ ଏ କଥା ପାଇଁ ଚିନ୍ତା କରନ୍ତିନି ଯେ ସିଏ ମଲେ କି ବଞ୍ଚିଲେ କି ହଜିଲେ, ସେ ଚିନ୍ତା କରନ୍ତିନି। ଜ୍ଞାନୀ ଯେଉଁମାନେ, ସେମାନେ ଚିନ୍ତା କରିବେ ନାହିଁ। ସେମାନେ ଜାଣିଛନ୍ତି ଯେ ସ୍ୱୟଂ ଭଗବାନ ଯାହା ଚାହିଁବେ, ସେ ଏଇ ସୃଷ୍ଟିରେ ହବ। ସେଥିପାଇଁ ସେ ସୃଷ୍ଟିରେ କ'ଣ ହଉଛି, କ'ଣ ନାହିଁ, ସେ ଏସବୁରେ ଧ୍ୟାନ ଦିଅନ୍ତି ନାହିଁ। ତାପରେ ଦ୍ୱିତୀୟ ଅଧ୍ୟାୟ ଏପଟକୁ ଆସିଲେ। ଏଇଟା 32 ପୃଷ୍ଠା, ଏଇଟା 33 ପୃଷ୍ଠା। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟା ତାସ୍ତିତିକ୍ଷସ୍ୱ ଭାରତ। ଯଂ ହି ନ ବ୍ୟଥୟତ୍ୟତେ ପୁରୁଷଂ ପୁରୁଷର୍ଷଭ ସମ ଦୁଃଖ ସୁଖಂ ଧୀରଂ ସୋऽମୃତତ୍ୱାୟ କଳ୍ପତେ। ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ଆର ଅର୍ଥ କ'ଣ? ଏ ଶ୍ଲୋକର ଅର୍ଥ ଏଇଟା। ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ଆମେମାନେ ଇନ୍ଦ୍ରିୟର ବଶବର୍ତ୍ତୀ ହେଇକିରି ଆମେ ସୁଖ ଦୁଃଖ ଭୋଗ କରୁଛେ। କେମିତି? ମନେକର ଆମେ ଦେଖିଦେଲୁ, ଗୋଟେ ଜାଗା ଦେଖିଦେଲୁ, ହେଇ ଏଇଟା ଭଲ ଜିନିଷଟା, ଲୋଭ ଆଇଲା ମନକୁ, ଆମେ ସେଇଟା ଆଣିବା। କିନ୍ତୁ ସେଇଟା ଭଲ କି ଖରାପ, ଆମେ ସେଇଟା ଚିନ୍ତା କରୁନି। ଚିନ୍ତା କରୁଛେ କି? ଆଜିକାଲି ପଇସା ପାଇଁ ଲୋକ କିଏ କେତେ କ'ଣ କରୁଛନ୍ତି, ମଣିଷ ମାରି ଦଉଛନ୍ତି, ଇଏ କରୁଛନ୍ତି। ସେଇଟା କ'ଣ ପାଇଁ? ଲୋଭ ପାଇଁ ମଣିଷ କରୁଛନ୍ତି। ସେଇଟା କ'ଣ? ଇନ୍ଦ୍ରିୟର ବଶବର୍ତ୍ତୀ ହେଇକିରି ହିଁ ମଣିଷ କରୁଛି। ମଣିଷ ଭଲ। ସବୁ ମଣିଷ, ସୃଷ୍ଟିରେ ଯେତେ ମଣିଷ ଅଛନ୍ତି, ସବୁ ମଣିଷ ଭଲ। କିନ୍ତୁ ତାଙ୍କ ଭିତରେ ଯେଉଁ ପ୍ରକୃତି ଅଛି, ସେ ପ୍ରକୃତି ହିଁ ଆମକୁ ଭଲ ଖରାପ ପାଇଁ ନିର୍ଦ୍ଦେଶ ଦିଏ। ଜଣେ ଯାଚିବ, ପଇସା ଦେଲା ଯେ ଏ ପଇସା ନେ, ତୁ ଜଣକୁ ମାରିଦେ, ମାରିଦେ। ସେଇଟା ଯିଏ ଭଲ ଲୋକ ହେଇଥିବ, ସେ ବିଚାର କରିବ, ନା ନା, ମୁଁ ପଇସା ନେଇ ଜଣକୁ ମାରିବି କାହିଁ? ବଞ୍ଚିବାର ତ କାହାକୁ ମୋର ତ ଅଧିକାର ନାହିଁ, ମୁଁ କାହିଁ ଜଣକୁ ମାରିବି? ବୁଝିପାରିଲେ? ସେ ଏମିତି ଟାଇପର ଭାବନା ଆମ ପ୍ରକୃତି ହିଁ ଭିତରୁ ଆମକୁ ପ୍ରେରିତ କରୁଛି, କ'ଣ କରିବା, କ'ଣ ନାହିଁ। ସେଇଟା ଆମ କ'ଣ? ଇନ୍ଦ୍ରିୟ। ଆମ ପଇସାଟା ଦେଖିଲେ ଆମ ଲୋଭ ହେଲା, ଆମ ଇନ୍ଦ୍ରିୟର ବଶବର୍ତ୍ତୀ ଆମେ ହେଲେ। ହେ ଆଖିରେ ପଇସାଟା ଦେଖିଲୁ, ଏ ପଇସା, ଏତେ ପଇସା, ମୁଁ ମାରିଦେବି। ଆଉ ମାରୁଛନ୍ତି ବି ଲୋକମାନେ ପଇସା ନେଇକି କି ସବୁ କଥା ନେଇ। ଭଲ ଆଡ଼େ ଦେହ ଖରାପ, ପେଟ ଖରାପ ଥବ, କିନ୍ତୁ ଗୋଟେ ଭଲ ଜିନିଷ ଦେଖିଲେ ଲୋଭ ହେଉଛି, ଏଇଟା ଖାଇବି, ଖାଇ ଦେଉଛି। କିନ୍ତୁ ପରେ ଆମେ ହଇରାଣ ହେଉଛେ। ଡାକ୍ତର ମନା କରୁଛି ଡାଇବେଟିସ୍, ମିଠା ଖାଇବନି, କିନ୍ତୁ ସବୁ ଲୋକ କ'ଣ ମାନୁଛନ୍ତି? ମିଠା ବି ଖାଇ ଦେଉଛନ୍ତି, ଡାଇବେଟିସ୍ ବଢ଼ୁଛି। ସେମିତି ଲୋଭ ହେଉଛି ଆମର। ଆମେ ଲୋଭର କାରଣ ହେଉଛି କ'ଣ? ସୁଖ ଦୁଃଖର କାରଣ କ'ଣ? ଆମ ପ୍ରକୃତି ବା ଆମ ଇନ୍ଦ୍ରିୟ। ଆମେ ଇନ୍ଦ୍ରିୟର ବଶବର୍ତ୍ତୀ ହେଇକିରି ହିଁ ସୁଖ ଦୁଃଖ ମାନେ ଭୋଗ କରୁଛେ। କଷ୍ଟ ହେଉଛି। କ'ଣ ପାଇଁ କଷ୍ଟ ହେଉଛି? ଆମ ଦେହ ଖରାପ, ଆମେ ଏଇଠି ଡାକ୍ତର ମନା କରୁଛି ଏଇଟା ଖାଇବନି, କିନ୍ତୁ ଆମେ ଲୋଭ ବଶ ହେଇକି ସେଇଟା ଖାଉଛେ। ସେଇଟା ଖାଉଛେ, ଖାଇସାରିଲା ପରେ ସେଇଟା କ'ଣ କରୁଛେ? ଆମ ଦେହ ଖରାପ ହେଉଛି, ଆମେ କଷ୍ଟଟା ପାଉଛେ। କଷ୍ଟଟା କାହା ପାଇଁ ପାଇଲୁ? ଇନ୍ଦ୍ରିୟ ପାଇଁ ପାଇଲୁ। କିନ୍ତୁ ଆମେ ଭଲ, ମଣିଷମାନେ ସମସ୍ତେ ଭଲ, କିନ୍ତୁ ପ୍ରକୃତି ପାଇଁ ହିଁ ଆମେ ଏସବୁ ଖରାପ କରୁଛେ। ଏଇଠି ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ଦେଖ। ଏଇଠି ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ସବୁ ଓଲଟା ଦେଖାଯିବ, ଯେହେତୁ ଫ୍ରଣ୍ଟ କ୍ୟାମେରା ଅଛି। ମୋ ପାଖରେ ଧରିବା ପାଇଁ କେହି କ୍ୟାମେରା ନାହାନ୍ତି, ସେଥିପାଇଁ ମୁଁ ନିଜେ ନିଜେ ଆଗୁଆ କରିକିରି ଫ୍ରଣ୍ଟ କରି କରୁଛି। ଓଲଟା ଦେଖାଯିବ। ଆପଣଙ୍କ ପାଖରେ ବି ଶ୍ରୀମଦ୍ ଭଗବତ ଗୀତା ଥିଲେ, ଆପଣ ବି ଯଦି ପଢ଼ୁଛନ୍ତି ବି ସମସ୍ତେ ଜାଣିଥିବେ। ଯିଏ ବି ନ ପଢ଼ୁଛନ୍ତି ବି ଶ୍ରୀମଦ୍ ଭଗବତ ଦେଖିବେ, ଏସବୁ ଲେଖା ଅଛି। ଆ ବିଷୟରେ ଆମେ ଜୀବନର ତତ୍ତ୍ୱ ଜାଣିବା, ମହତ୍ଵ ଜାଣିବା, ସବୁ ଜାଣିବା। ଆ ଭିତରେ ସବୁ ଅଛି। ଏ ଶ୍ରୀମଦ୍ ଭଗବତ ଗୀତାରେ ସବୁ ଅଛି। ଆମେ ମାନେ ଜୀବନର ଲକ୍ଷ୍ୟ ଆମେ ଏଇଥିରୁ ପାଇବା। ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ଏହା ଯାହା ସବୁ ଅନିତ୍ୟ, ଏସବୁରେ ତୁମେ ବିଚଳିତ ହୁଅ ନାହିଁ। ଯେଉଁ ଲୋକ ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସେ କେବେ ବିଚଳିତ ହୁଏ ନାହିଁ, ତେଣୁ ସେ ମୁକ୍ତି ପାଏ। ଯେଉଁ ଲୋକ ଦେଖିବ ସୁଖକୁ ଭଲ ପାଉଥିବ, ଦୁଃଖକୁ ବି ଭଲ ପାଉଥିବ, ସେ ଲୋକ କେବେ ବିଚଳିତ ହବନି। ସୁଖ ବି ଭଗବାନ ଦଉଛନ୍ତି, ଦୁଃଖ ବି ଭଗବାନ ଦଉଛନ୍ତି। ତେଣୁକରି ଆମେ ଦିଟାକୁ ସମାନ ଭାବିବା। ଆମ ବାପା, ଆମର ଯିଏ ବାପା ଥିବେ, ଆମେ ଭୁଲ କଲେ ସେ ପାଟି କରୁଛନ୍ତି, ଭଲ କଲେ ଆମକୁ ଗେଲ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛେ? ଭଲ କଲାବେଳେ ଆମେ ତାଙ୍କ ପାଖରେ ରହୁଛେ, ପାଟି କଲାବେଳେ ପଳଉଛେ କି? ରହୁଛେ ନା ନାହିଁ? ସେମିତି ଭଗବାନ ବି ହେଲେ ସେଇଆ। ସିଏ ଯେତେବେଳେ ସୁଖ ଦଉଛନ୍ତି, ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ। ଦୁଃଖ ଦେଲେ ବି ଆମକୁ ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ରହି ଇନ୍ଦ୍ରିୟ ବଶେ ନର, ଦୁଃଖ ସୁଖ ଭୋଗେ ନିକର। ତଥାପି ସେ ଦୁଃଖ ସୁଖର ବିନାଶ ଅଛି ପାର୍ଥ ବୀର। ସଂଯୋଗ ସମୟରେ ଜାଣ, ସ୍ଥିତି ଉତ୍ପତ୍ତି ଲୟ ପୁଣ। ଏଣୁ ଅନିତ୍ୟ ଏହି ମାନେ, ତାହା ତୁ ସହ ସାବଧାନେ। ଯେ ଦୁଃଖ ସୁଖ ସମ କରେ, ନ ପଡ଼େ ସୁଖର ଗର୍ବରେ। ଦୁଃଖେ ନୁହଇ ବିଚଳିତ, ସେହି ଲଭଇ ମୋକ୍ଷ ପଥ। ସମାନ ଦୁଃଖ ସୁଖ ଯାର, ମୁକ୍ତିରେ ତାର ଅଧିକାର। ଯାହା ପାଖରେ ଦୁଃଖ ଆଉ ସୁଖ ସମାନ, ସିଏ କେବଳ ମୁକ୍ତି ହିଁ ସେଇ ପାଇପାରେ। ଏଇଠି ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ଯେ ଏଇସବୁ ତୁ ଏମିତି ବିଚଳିତ ହଅନା, ତୁ ଯୁଦ୍ଧ କର। ଏଇଠୁ ଏତେ ବହୁତ ବହୁତ ତ ଆଉ ମାନେ ଏଇ ତ ବହୁତ ବହୁତ ବଡ଼ ବଡ଼ ଅଧ୍ୟାୟ ନା, ଏକା ବେଳେ ତ ସବୁ ପଢ଼ି ହେବନି। ସେଇଥିପାଇଁ ମୁଁ ପାର୍ଟ ପାର୍ଟ କରି ପଢ଼ୁଛି। 32 33 ପୃଷ୍ଠା ଗୋଟେ ଥର, 34 35 ପୃଷ୍ଠା ଗୋଟେ ଥର, ଏମିତି କରି ଭାଗ ଅନୁସାରେ ତାକୁ ଦେଇକିରି ମୁଁ ଏଇଟା ଛାଡ଼ୁଛି। ଆପଣମାନେ ଭାଗ ଯୋଉ ଯାହା ଯାଉଛି ସବୁ ଦେଖିବେ। ସବୁ 1, 2, 3, 4 ହେଇକିରି ମୁଁ ଛାଡ଼ୁଛି, ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭାଗରେ ଦେଖା ହବା।